ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ଯେ ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ନବୀନ ବାବୁ ଓଡ଼ିଶାର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଅବର୍ତ୍ତମାନ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ ସେ ବିବାଦ ଯୋଗୁଁ ହିଁ ନବ ଦାସଙ୍କୁ ହତ୍ୟା କରାଯାଇଛି। ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସିବ, ସେ ବିବାଦ ହିଁ ନବ ଦାସଙ୍କର ମୃତ୍ୟୁର କାରଣ, ହତ୍ୟାର କାରଣ। ନବଙ୍କ ହତ୍ୟା ପଛରେ ରହିଛି ବଡ ରହସ୍ୟ। ନେତୃତ୍ୱ କିଏ ନେବ ଏହାକୁ ନେଇ ବିଜେଡିରେ ଦେଖା ଦେଇଥିଲା ବିଦ୍ରୋହ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଏହା କାରଣ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ପୁରୋହିତ। ପ୍ରଦୀପଙ୍କ ନିଶାନରେ ଖୋଦ୍ ରାଜ୍ୟ ସରକାର ଓ ବିଜେଡି ଦଳର ବରିଷ୍ଠ ନେତା, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନଙ୍କ ନିକଟରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ତ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଆଉ କହିଛନ୍ତି କେଉଁ କାରଣ ପାଇଁ ନବ ଦାସ ଶନି ମନ୍ଦିରରେ ସୁନାର କଳସ ଦାନ କରିଥିଲେ ତାହା ଜ୍ୟୋତିଷଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ସେପଟେ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ପୁଣି ଥରେ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ମନ୍ତ୍ରୀଙ୍କୁ ହତ୍ୟା କରାଯିବା ପଛରେ ରହିଛନ୍ତି ବିଜେଡି ଦଳର ବଡ଼ ବଡ଼ ନେତା। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଦିନ ଶନିଦେବଙ୍କର ମନ୍ଦିରରେ ନବ ଦାସ ମନ୍ତ୍ରୀ ଯାଇଥିଲେ, 1 କୋଟି ଟଙ୍କାର ସୁନା କଳସ ଦାନ କଲେ ବୋଲି କୁହାଗଲା, କାହିଁକି ଯାଇଥିଲେ ଶନିଦେବଙ୍କ ମନ୍ଦିରକୁ? ତାଙ୍କୁ ଜ୍ୟୋତିଷ କ'ଣ କହିଥିଲା? ଯାହା ତଥ୍ୟ ଶୁଣିବାର ଆଧାରରେ ମୁଁ ଆପଣଙ୍କୁ କହୁଛି ଯେ ସେ ତ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ପଇସାର ଅଭାବ ନଥିଲା। ଏବଂ ଶନିଦେବ ମନ୍ଦିରକୁ ସୁନା କଳସ ଦାନ କରିବାର ପଛରେ କ'ଣ ଥିଲା? ତାଙ୍କୁ ଯେଉଁ ଜ୍ୟୋତିଷ କହିଥିଲା, ଯାହା ତଥ୍ୟ ଅଛି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତାର ତଥ୍ୟ ବାହାରିପାରେ। ଯେଉଁ ଜ୍ୟୋତିଷ କହିଥିଲା ଯେ ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ତାଙ୍କ ପାଖରେ ଅଛି, ଏବଂ ସେଥିପାଇଁ ସେ ପୂଜା ଅର୍ଚ୍ଚନା କରିବା ପାଇଁ ଶନିଦେବ ମନ୍ଦିରକୁ ଯାଉଥିଲେ, ଯେଉଁ ତଥ୍ୟ ଯେଉଁମାନେ ଓଡ଼ିଶାର ନବୀନ ବାବୁଙ୍କର ଅବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା କରିସାରିଛନ୍ତି ଓଡ଼ିଶାରେ, ସେଇମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ଏହି ଗୁଳିକାଣ୍ଡର ଷଡ଼ଯନ୍ତ୍ର କରିଛନ୍ତି, ଏବଂ ଶନିଦେବଙ୍କୁ ମନ୍ଦିରରୁ ଆସିଲା ପରେ ହିଁ ପ୍ଲାନିଂ ତିଆରି ହୋଇଛି। ଏହାର କ୍ରାଇମବ୍ରାଞ୍ଚ ଏହାକୁ ନୂଆ ଷ୍ଟୋରି ଯେଉଁଦିନ ତିଆରି କରିବ ସେ ଷ୍ଟୋରିକୁ ଲୋକଙ୍କୁ ଓଡ଼ିଶାବାସୀଙ୍କୁ କହିବ। ସିବିଆଇ ତଦନ୍ତ ନହେଲେ ରହସ୍ୟର ଉନ୍ନତି ହେବ ନାହିଁ। ଆଜ୍ଞା, ଇଏ ତ ଲିପାପୋଛା ମାଷ୍ଟର ତ ଦେଇଛନ୍ତି ନା, ଲିପାପୋଛା ମାଷ୍ଟରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ଏବଂ ତଦନ୍ତ ଦାୟିତ୍ୱରେ ଥିବା ଲୋକମାନଙ୍କର ପଛରେ କ'ଣ କ'ଣ ତଦନ୍ତ ଚାଲିଛି ସେଟା ମଧ୍ୟ ଆମେ କହିସାରିଛୁ। ଓଡ଼ିଶା ପୋଲିସ ଯଦି ଜଣଙ୍କର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଯେତେବେଳେ ଅଭିଯୋଗ, ଓଡ଼ିଶାର ଗୋଟେ ତଦନ୍ତ ସଂସ୍ଥା ତା ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇବେ ଲୋକ? ଆରେ ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ବହୁତ ବଡ଼ ବଡ଼ ମୁଣ୍ଡ, ସେ ତେଣୁ ଏଇଟା କଥାରେ ଗୋଚାପି ଦେବା ପାଇଁ ଚେଷ୍ଟା କରାଯାଉ। ଗୋଟିଏ ପଟେ ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରାଯିବା ଘଟଣା ଲୋକଙ୍କ ମନରୁ ଯାଇନଥିବା ବେଳେ କାରଣ ଖୋଜିବାରେ ବିଫଳ ହୋଇଛି ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବିଜୁ ଜନତା ଦଳର ନେତା ସମ୍ବେଦନତା ହରାଇ ଏବେ ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିବାକୁ ନିନ୍ଦା କରିଛି କଂଗ୍ରେସ। ସେପଟେ ନବ ଦାସଙ୍କ ମୃତ୍ୟୁକୁ 11 ଦିନ ବିତିଯାଇଥିଲା ବେଳେ ଏହି ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ବିଜୁ ଜନତା ଦଳର ନେତା। ଲୋକ ବୁହା ହେଉଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବ ଫାଇନାଲ୍ କରିବା ପାଇଁ, ସେ ଆଉ କିଏ ଇନକ୍ୱାରି ଇନଭଲ୍ଭ କ'ଣ ଆଉ ନଜର ନାହିଁ, ନଜର ସେଠି କେମିତି ଜିତିବେ? ଆଜି ଗାଁ ଗଣ୍ଡାରୁ ସବୁ ଲୋକ ବୁହା ହେଇକି ଆସୁଛନ୍ତି ତାଙ୍କ 11ରେ। କ୍ୟାବିନେଟ୍ ମନ୍ତ୍ରୀ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ଦିବଂଗତ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ କେବଳ ରାଜନେତା ନଥିଲେ, ସେ ଥିଲେ ଜଣେ ବଡ଼ ବ୍ୟବସାୟୀ। ପଶ୍ଚିମ ଓଡ଼ିଶାରେ ଚାଲିଥିବା କୋଇଲା ବ୍ୟବସାୟରେ ସେ ମୁଖ୍ୟ କାର୍ପଟଦାର ଥିବା ଚର୍ଚ୍ଚା ହେଉଛି। ତାଙ୍କ ନିର୍ଦ୍ଦେଶରେ ଖଣି ଖାଦାନ କାରବାର ହେଉଥିଲା ଆଉ ସମସ୍ତଙ୍କ ବେଶ୍ ପ୍ରିୟ ଥିଲେ ନବ। ହେଲେ ତାଙ୍କର ଏତେ ଲୋକପ୍ରିୟତା ସତ୍ତ୍ୱେ ପୋଲିସ ତାଙ୍କୁ ଗୁଳି ମାରି ହତ୍ୟା କରିବା ଘଟଣାକୁ ସହଜରେ ହଜମ କରୁନାହାନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।